ନନା ନାନି ଅଂଶୁ ତ ସେମାନେ କୁଆଡ଼େ ଗଲେ ତାଙ୍କ ସହିତ କ'ଣ ହେଇଛି ଆଉ ତାଙ୍କ କଥା ଡିସ୍କସନ୍ କରିବା ପାଇଁ ବାରମ୍ବାର ମାନେ ପ୍ରତିଦିନ କମେଣ୍ଟ ଆସୁଛି। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ବହୁତ ସାରା ବହୁତ ଦିନରୁ ଆସୁଛି ଆଉ ଭାବୁଛୁ ଆମେ ଆଜି ସେଇଟା କ୍ଲିୟର କରିଦେବୁ। କ'ଣ କହୁଛ କରିଦେବା? କ୍ଲିୟର କରିବା ପାଇଁ ଚାହୁଁନୁ, ସେ ଟପିକ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁନୁ, କିନ୍ତୁ ଯେହେତୁ ଏତେ ଗୁଡ଼େ କ୍ୱେଶ୍ଚିନ୍ ଆସୁଛି ମୁଁ ଭାବୁଛି କିଛି ବ୍ରିଫଲି କିଛି ଜିନିଷ ଆପଣଙ୍କୁ କହିଦେବି ଆଂଶିକ, ମାନେ ସେଇଥିରୁ ଆପଣ ନିଜେ ବୁଝିଯାଆନ୍ତୁ ଯେ କ'ଣ ଜିନିଷ ହେଇଥିବ କ'ଣ ନାହିଁ। ସବୁ କଥା ସମସ୍ତେ କ୍ଲିୟର ହେଇଯିବା ଦରକାର। କ'ଣ ପାଇଁ ଜଣଙ୍କଠୁ ଶୁଣିକି ଭାବିବେ ଭୁଲ କାହାର ଠିକ କାହାର, ଆମେ ଆପଣଙ୍କୁ କହିଦଉଛୁ, ଆପଣ ସେଇଠୁ ଜାଣିନେବେ କ'ଣ ଠିକ କ'ଣ ଭୁଲ। ତ କ୍ୱେଶ୍ଚିନ୍ଟା ହଉଛି, ଆମେ ଆପଣମାନେ ଆମ ବ୍ଲଗ୍ ଦେଖିଛନ୍ତି, ଆଗରୁ ଆମେ ସମସ୍ତେ ମିଶିକି ରହୁଥିଲୁ, ନନା ନାନି ମୁଁ ଅଂଶୁ ମିଷ୍ଟର, ତ ପପି ବି ଥିଲା। ତ ରିସେଣ୍ଟଲି ତ ପପିର ଡେଥ୍ ହେଇଗଲା ଆପଣମାନେ ଜାଣିଛନ୍ତି ଆସିଲା ପରେ ଏଠିକି, ଆଉ ରହିଲେ ନନା ନାନି ଅଂଶୁ। ତ ସେମାନେ କୁଆଡ଼େ ଗଲେ, ତାଙ୍କ ସହିତ କ'ଣ ହେଇଛି ଆଉ ତାଙ୍କ କଥା ଡିସ୍କସନ୍ କରିବା ପାଇଁ ବାରମ୍ବାର ମାନେ ପ୍ରତିଦିନ କମେଣ୍ଟ ଆସୁଛି। ପ୍ରତିଦିନ ଆସୁଛି, ଆମେ ଭାବୁଥିଲୁ ଆଭଏଡ୍ କରିବା ପାଇଁ, କିନ୍ତୁ ହଉଛି ମାନେ ସେତେଟା କମେଣ୍ଟ ଆସୁଛି, ତେଣୁକରି ଆମେ ଚାହୁଁନୁ କି ଜିନିଷ ସୋସିଆଲ ମିଡ଼ିଆରେ ଡିସ୍କସ୍ କରିବା ପାଇଁ। କିନ୍ତୁ ଜିନିଷ ଏହା ହେଉଛି ଯେ ମୁଁ ଆପଣଙ୍କୁ ବ୍ରିଫଲି କହିଦେଉଛି ଯେ ଗୋଟେ ଲୋକର ବ୍ୟାଡ୍ ଟାଇମ୍ ଚାଲିଥିବ, ସେତେବେଳେ ଗୋଟେ ଲୋକ ଜଣଠୁ ହେଲ୍ପ ଦରକାର କରିବ, ଆଉ ସେ ବ୍ୟାଡ୍ ଟାଇମ୍ରେ ଗୋଟେ ଲୋକ ତାକୁ ହେଲ୍ପ କରିବ। ହେଲ୍ପ କଲା ପରେ କ'ଣ ହେବ, ଯେତେବେଳେ ସେ ଲୋକ ସର୍ଭାଇଭ୍ କରିବା ଶିଖିଯିବ, ସେତେବେଳେ ସେ ସେଇ ଲୋକକୁ ଧୋକା ଦେବ ଯିଏ ତାକୁ ହେଲ୍ପ କରିଥିଲା, ଆଉ ତାପରେ ନିଜେ ଲଜ୍ଜିତ ହେଇକି ଘର ଛାଡ଼ିକି ଯିବ। ଏତିକି ହେଉଛି ଷ୍ଟୋରି, ଆଠୁ ଅଧିକ ଡିସ୍କସନ୍ ଆମେ କରିପାରିବୁ ନାହିଁ, କରିବା ପାଇଁ ଚାହୁଁନୁ। ଆମେ ସେ ମ୍ୟାଟରକୁ କ୍ଲୋଜ୍ କରିଦେଇଛୁ ସେଇଠି, ଆମର କାହା ଉପରେ ପର୍ସନାଲ ଦୁଶ୍ମନୀ ନାହିଁ, କାହା ସହିତ ଆମ କାହା ଉପରେ ରାଗରୁଷା କିଛି ନାହିଁ, ଯେଉଁଠି ଯେଉଁ ମ୍ୟାଟର କ୍ଲୋଜ୍ ହେଲା ତାକୁ ସେଇଠି କ୍ଲୋଜ୍। ଲାଇଫ୍ଟା ବହୁତ ବଡ଼, ବହୁତ ଚାଲିବାକୁ ପଡିବ, ଆଗକୁ ଯିବାକୁ ପଡିବ, ବହୁତ କିଛି ଘଟିବ, ଖାଲି ସେତେବେଳେ ଆମର କ'ଣ ହବ ଆମେ ବି ଜାଣିନୁ, ତେଣୁକରି ଏ ଛୋଟ ମୋଟ ଜିନିଷକୁ ଇଗ୍ନୋର କରିକି ସାଇଡ଼ରେ ରଖିକି ଆମ ଲାଇଫ୍ ଆମକୁ ବଞ୍ଚିବାର ଅଛି। ତମକୁ ଯାହା ସହିତ ରହିବାର ଅଛି ତମକୁ ତାଙ୍କୁ ଧରି ଚାଲିବାର ଅଛି, ଆଉ ତମେ ଚାଲିବ ଯାହାକୁ ଦରକାର ଅଛି ସେ ତମ ସହିତ ଚାଲିବ, ଯେତେପର୍ଯ୍ୟନ୍ତ ତାର କୌଣସି ଜିନିଷ ତମ ଦ୍ୱାରା ଫୁଲଫିଲ୍ ହେଉଛି ସେପର୍ଯ୍ୟନ୍ତ ସେ ତମକୁ ଧରି ଚାଲିବ। ଯେତେବେଳେ ତାଙ୍କର ସେମାନେ ଜାଣିଗଲେ ଯେତେବେଳେ ଏମିତି ବଞ୍ଚିବାକୁ ହୁଏ ଏମିତି ବଞ୍ଚିବାକୁ ହୁଏ, ସେତେବେଳେ ସେମାନେ ତମ ସାଇଡ଼ ଦେଇକି ଅଲଗା ରାସ୍ତା ଧରିବେ। ମେନ୍ କଥା ଫାଇଦା ଥିଲା ପର୍ଯ୍ୟନ୍ତ ଲୋକମାନେ ସତ୍ୟ, ଏଇଟା ଗୋଟେ ନିଚ୍ଛକ ସତ୍ୟ କଥା, ଫାଇଦା ଥିଲା ପର୍ଯ୍ୟନ୍ତ ସମସ୍ତେ ତମ ସାଙ୍ଗରେ ଥିବେ, ୱାନ୍ସ ତାଙ୍କ ଫାଇଦା ପୂରଣ ହେଇଗଲା ଆଉ ସିଏ ସୋର୍ସ ପାଇଗଲେ, କୌଣସି ବି ସୋର୍ସ ହଉ ପାଇଗଲେ, ତମଠୁ ଶିଖିଗଲେ ଜାଣିଗଲେ, ତମେ ଆଉ ତାଙ୍କର ଦରକାର ପଡ଼ିବନି, ଏଇଟା ହଉଛି ସତ କଥା। ଆଉ ଗୋଟେ କଥା ହେଲା, ଜିନିଷ ହଉଛି ମାଛ ଖାଇବ ପୋଖରୀ ଦେଖିବନି, ଯୋଉ ଗୋଟେ କଥା ଥିଲା ସେଇ ସେମ୍ ଜିନିଷଟା ମୋ ସହିତ ଘଟିଛି, ପୁରା ଆକୁରେଟଲି ସେଇ ସେମ୍ ଜିନିଷ ଘଟିଛି। ଗୋଟେ ବିଜନେସ୍, ଗୋଟେ ନୂଆ ବିଜନେସ୍ ମୁଁ ଗୋଟେ ମାଇଣ୍ଡ ସେଟଅପ୍ କରିକି ଷ୍ଟାର୍ଟ କଲି, ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ମୁଁ ତାଙ୍କଠୁ ଓପିନିଅନ୍ ମାଗିଲି କି ଏଇ ବିଜନେସ୍ଟା ମୁଁ ଷ୍ଟାର୍ଟ କରୁଛି କ'ଣ ହବ। ତ ସେତେବେଳେ ଆପଣମାନେ ନିଜେ ଦେଖିଥିବେ ଯେ ମୋର ସେତେବେଳେ ଗାଡ଼ି ବହୁତ ଗୁଡ଼େ ଥିଲା, ତା ଭିତରେ ଗୋଟେ ଅଟୋ ମୁଁ କିଣିଥିଲି, ଯେଉଁ ଅଟୋଟା ମୁଁ ଗୋଟେ ଡ୍ରାଇଭରକୁ ଦେଇକି ଚଲାଉଥିଲି, ସେଇଟା ଓଲା ଉବରରେ ଆଟାଚ୍ ଥିଲା। ତ ସେଇ ଜିନିଷଟା ସେ ବିଜନେସ୍ଟା ଚାଲିଲା ଫାର୍ଷ୍ଟ ଯେତେବେଳେ ଆରମ୍ଭ ଯେତେବେଳେ କଲି, ତ ସେମାନଙ୍କୁ ସିଏ ସେତେବେଳେ ଅଲଗା କେଉଁଠି ଚାକିରି ସବୁ କରୁଥିଲେ, ତ ତାଙ୍କ ଓପିନିଅନ୍ ମାଗିଲି, ସେ ନାଇଁ ନାଇଁ ବିଜନେସ୍ ଚାଲିବନି, ଇଏ କରିବନି, ବିଜନେସ୍ ଚାଲିବନି, ତାକୁ ବହୁତ କଷ୍ଟରେ ମୁଁ ସେ ବିଜନେସ୍କୁ ଷ୍ଟାଣ୍ଡ କରିଥିଲି, ବହୁତ ଡିମୋଟିଭେଟ୍ କରିଥିଲେ ମୁଁ ମାନେ ପଇସା ପତ୍ର ଇଏ କରିକି ମୁଁ ସେ ବିଜନେସ୍ଟା ଷ୍ଟାର୍ଟ କରିଥିଲି ଆଉ ଠିଆ ବି କରିଥିଲି, ଠିକ୍ ଠାକ୍ ଚାଲିଥିଲା ଭଲ ପଇସା ବି ସେଥିରୁ ବି ହଉଥିଲା। ତାପରେ ମଝିରେ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା ଗୋଟେ ଡ୍ରାଇଭରକୁ ଦେଇଥିଲି, ଡ୍ରାଇଭର ଟିକେ ଠକାଠକି କଲା ଯେତେବେଳେ, ତାପରେ ଇଏ ଫ୍ଲିପକାର୍ଟରୁ କାମ ଛାଡ଼ି ଆସିକି ମୋ ସହିତ କହିଲା କି ହଁ ମୁଁ ଏଇଟା ଚଲେଇବି ଏମିତି କରିବି ସେମିତି କରିବି, ମୁଁ ତାକୁ ସେଇ ହିସାବରେ ପଇସା ପତ୍ର ବାଣ୍ଟି ଦେଇଥିଲି କି ହଁ ତୁ ଯଦି କରିବୁ ଏତିକି ପଇସା ନବୁ ଇଏ କରିବୁ ମୋର ଏତିକି ପଇସା, ଯେମିତି ବିଜନେସ୍ ଚାଲେ। କିନ୍ତୁ ସେଇ ବିଜନେସ୍ରେ ସେ ମୋତେ ଧୋକା ଦେଲା, ପଇସା ଲୁଚେଇଲା, ପଇସା ମାରିଲା, ଇଏ କଲା, ତାପରେ ଯେତେବେଳେ ପଛରେ ଯେତେବେଳେ କ'ଣ ହେଲା, ତାଙ୍କୁ ତମେ କିଛି କହିନଥିଲ ତ, ନା ତଥାପି ପଇସା ମାରିବା ଏବଂ କହିଲେ ହଁ 100-200 ମାରିଦେଲା ଯଦି ଜଣେ ମାରିଦେଲା, ଭାବିକି ମୁଁ ମାନେ ପଇସା ମାରିବା କଥା କେବେ ଉଠେଇନି, ବହୁତ ଦିନରୁ ଜାଣିଥିଲି। ତାପରେ ସେ କ'ଣ ତଥାପି କ'ଣ କଲା ନା, ଏମିତି ଚାଲି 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 ସେ କାମରେ ଠକିଲା, କହିଲା ମୁଁ ଗାଡ଼ି ଏତିକି ସମୟ ଚଲେଇ ପାରିବିନି, ସେତିକି ଚଲେଇ ପାରିବିନି, ଆମ କରିବେ କାମ ଠିକ୍ ସେ କଲାନି।
ସେଇ ଜିନିଷ ଯେତେବେଳେ ତାକୁ ଯେତେବେଳେ କୁହା ହେଲା ନା ମୁଁ ଆଉ କାମ କରିବିନି ତୋ ପାଖରେ, ମୁଁ ଛାଡ଼ିଦେଲି, ଇଏ କଲି, ମୁଁ ତ ଗାଡ଼ି ଚଲେଇବିନି, ଇଏ କରିବିନି, କିନ୍ତୁ ଜାଣିଲା ବେଳକୁ କ'ଣ, ସେମାନେ ସେ ବିଜନେସଟାକୁ ପୁରା କପି କରିବେ ବୋଲି ସେ ନିଜେ ଯାଇ କେଉଁଠୁ ପଇସାପତ୍ର ଇଏ କରି ଲୋନ୍ରେ ଗାଡ଼ି କିଣି ସେ ସେଇଟା ଆକ୍ଟିଂ କରିକି ଛାଡ଼ୁଥିଲା। ସେଇଟା ବି ପୁଣି କୋଉ ଟାଇମରେ ଛାଡ଼ିଲେ, ଆମର ଅସୁବିଧା ଟାଇମରେ ମିଷ୍ଟରଙ୍କର ମାନେ ମିଷ୍ଟରଙ୍କର ଡେଟ୍ ଫିକ୍ସ ହେଇନଥିଲା ଯିବା ପାଇଁ, କିନ୍ତୁ ତାଙ୍କ ଅଫିସ ତରଫରୁ ତାଙ୍କୁ କହିଥିଲେ କି ତମକୁ ଏତିକି ମାସ ଭିତରେ ଯିବାର ଅଛି, 2 ମାସ ଭିତରେ ତମର ପୋଷ୍ଟିଂ ହେଇଯିବାର ଅଛି ବାହାରେ, ତମେ ବାହାରକୁ ଯିବ। ତ ସେଥିପାଇଁ ଇଏ କ'ଣ କରିଥିଲେ ନା, ତାଙ୍କୁ ଘର ଲୋକ ନା ଭାଇକୁ ଭାଇ କହିବନି ତ କିଏ କହିବ, ତ ଇଏ ତାଙ୍କୁ କହିଥିଲେ କି ମୁଁ ଯେତେବେଳେ ବାହାରକୁ ଯିବି ତମେ ଟିକେ ଏଇଠି ସବୁ ସମ୍ଭାଳି ଦେବ, ଆଉ ମୁଁ ବି 1 ମାସ ପରେ ଆଙ୍କ ପାଖକୁ ପଳାଇଥାନ୍ତି। ତ ସେ କହିଲେ ସିନୁ ବି ମୋ ପାଖକୁ 1 ମାସ ପରେ ପଳେଇବ, ଆପଣମାନେ ତ ଦେଖିଛନ୍ତି ଆମ ଘରେ କେତେ ଜିନିଷପତ୍ର ଥିଲା, 2 BHK ବି ଫୁଲ୍ ହେଇଯାଇଥିଲା, ତ ଆମେ ହଠାତ୍ ତ ଜିନିଷ କେଉଁଠିକି ସିଫ୍ଟ କରିପାରିବାନି। ତ ଆମେ ଜାଣିନଥିଲୁ ଟୋଟାଲ କି ମାନେ ସେମାନେ ଆମଠୁ ମାନେ ଅଲଗା ଯାଇକି ରହିବାର ପ୍ଲାନିଂ ଅଲରେଡ଼ି କରିସାରିଲେଣି ବୋଲି, ସେପର୍ଯ୍ୟନ୍ତ ବି ଆମକୁ ସେମାନେ କହିନାହାନ୍ତି। ତ ମିଷ୍ଟର ରଙ୍ଗ କହିଥିଲେ କି ଏମିତି ଏମିତି କଥା, ତମେ ଟିକେ ମ୍ୟାନେଜ୍ କରିଦେବ, 6 ମାସ ଭଳିଆ ମ୍ୟାନେଜ୍ କରିଦିଅ, ତାପରେ ଆମେ ଦେଖିବା, ମୁଁ ଏଠିକି ପଳାଇ ଆସିବି ନାହିଁ ତ ସେଠିକି ସିନ୍ଧୁକୁ ନେଇଯିବି ସବୁଦିନ ପାଇଁ। ଦେନ୍ ସିଏ କ'ଣ କଲେ ନା, ହଠାତ୍ କେତେ ଏଇ କଥାଟା କହିବାର 8 ଦିନ ହେଇନି, ସିଏ ତାଙ୍କର ଜିନିଷପତ୍ର ପ୍ୟାକ୍ କରିବା ଷ୍ଟାର୍ଟ କରିଦେଲେ, ମାନେ ଆମକୁ କହିଲେନି ବି ଆମେ ଘର ଛାଡ଼ିଦେଉଛୁ ବୋଲି, ସିଏ ତାଙ୍କର ପ୍ୟାକିଂ କରିବା ଷ୍ଟାର୍ଟ କଲେ। ତ ପଚାରିଲା ବେଳକୁ କହିଲେ କ'ଣ, ଆମେ କାଲି ସକାଳେ ଘର ଛାଡ଼ିଦେବୁ, ଆଜି ଯେବେ ପଚରା ହେଲା କି ଏସବୁ କ'ଣ ହେଉଛି ନା, ଆମେ କାଲି ସକାଳେ ଘର ଛାଡ଼ିଦେବୁ, ଆମେ ଆଉ ଏଠି ରହିବୁନୁ, ଆମେ ଆମର ଅଲଗା ରହିବୁ। ତ ଆମେ ବି ଆଉ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁଲୁନି ଯେ କାହିଁକି, କାରଣ ଯଦି ଗୋଟେ ସମ୍ପର୍କ ମାନେ ନିଜ ଆଡ଼ୁ ହେଇପାରୁନି, ତାଙ୍କର ଇଚ୍ଛା ନାହିଁ, ତାଙ୍କୁ ବାନ୍ଧିକି ରଖିବା ବି କୌଣସି ମାନେ ଆବଶ୍ୟକତା ହିଁ ନାହିଁ, ରଖିପାରିବେନି ଚାହିଁଲେ। ତ ଆଉ କାହିଁକି ବି ଯେତେବେଳେ ମୁଁ ପଚାରିଥିଲି, ମିଷ୍ଟର ତ ପଚାରିନଥିଲେ କାହିଁକି, କିନ୍ତୁ ମୁଁ ଯେତେବେଳେ କାହିଁକି ପଚାରିଥିଲି, ତା'ର ତ ବହୁତ ଗୁଡ଼ିଏ ରିଜନ୍ ବାହାର କରିଥିଲେ, ବେକାର ରିଜନ୍, ଖାଲି ଘର କଥା କହିକି ରିଜନ୍ ବାହାର କଲେ, ଆଉ ସେସବୁ ବି ମୁଁ ଡିସ୍କସନ୍ କରିବାକୁ ଚାହୁଁନି, ପୁରା ବେକାର କଥା ଗୁଡ଼ା, ଖାଲି ମୁଣ୍ଡ ଖରାପ ହେବ ସେ କଥା କହିଲେ। ତ ବେକାରିଆ ରିଜନ୍ ଦେଖେଇଲେ ଆଉ ଚୁପଚାପ କ'ଣ କଲେ, ଆଜି ପ୍ୟାକିଂ କଲେ, କାଲି ଘର ଛାଡ଼ିକି ପଳେଇଲେ, ସବୁ ଜିନିଷପତ୍ର ନେଇକି ଗଲେ। ଏମିତିକି ଆମର ଜିନିଷପତ୍ର ବି ବହୁତ ଗୁଡ଼ିଏ ନେଇଛନ୍ତି, କିନ୍ତୁ ଆମେ କେବେ କହିନୁ କି ଏଗୁଡ଼ା ନିଅନି ବୋଲି। ଆଉ ଅଂଶୁ ମୁହଁକୁ ଚାହିଁକି ତ ବିଲକୁଲ ମୁଁ କିଛି କହିବାନି, ମାନେ ଆମେ 2 ଜଣ ଅଂଶୁ କେତେ ଭଲ ପାଉଥିଲେ ଆପଣମାନେ ବ୍ଲଗ୍ରୁ ବି ଜାଣିଥିବେ, ଆଉ ଯାହା ବି ନେଲେ କିଛି କହିବାର ନାହିଁ, ନେଲେ ଗଲେ, ବାସ୍ ଗଲାବେଳେ ବି ସେ ମାନେ ନା ନିଜେ କହିଲେ ଆମେ ଯାଉଛୁ, ନା ସେ ଯେଉଁ ଛୁଆଟା ଥିଲା ଆମ ପାଖେ ଏତେ ଦିନ ରହୁଥିଲା, ତାକୁ ବି ଟିକେ କହିଲେ ଟିକେ ମମିକୁ କହିକି ଆସିକି ଆମେ ପଳାଉଛୁ ବୋଲି। ତ ସିଏ ମୋ ପାଖକୁ ଆସିଲା ବେଳେ ଟାଣିକି ଧରିକି ବି ପଳେଇଲେ, ତ ବୁଝିପାରୁଥିଲେ ଏଇଟା କେତେ କଷ୍ଟ ଦେଇଥିବ, କାରଣ ସେ ଜଣେ ମାଆ ହେଲେ ଯେ ଗୋଟେ ଛୁଆକୁ କେବଳ ଭଲ ପାଇବ ସେ କଥା ନାହିଁ, ଆମେ କେତେ ଭଲ ପାଉଥିଲେ ଆପଣମାନେ ଜାଣିଥିବେ। ତ ସେଇଟା ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ କଷ୍ଟ ହେଲେ କ'ଣ ହେବ, ଛୁଆକୁ ବାପା ମାଆ ଯେଉଁ ସଂସ୍କାର ଦେବେ ଛୁଆ ସେଇଆ ହିଁ ଶିଖିବ, ଆମେ ଯଦି 2 ଜଣ ବଡ଼ ଲୋକ କଥା ହେଲେ ତା ଭିତରେ ଛୁଆକୁ କ'ଣ ପାଇଁ ପୁରେଇବା, କିନ୍ତୁ ସେମାନେ ତାକୁ ବି ଇନଭଲ୍ଭ କରିଛନ୍ତି ସେଇଥିରେ। ତ ଆପଣମାନେ ଯେଉଁ ଗୋଟେ ଜିନିଷ ହେଉଛି ତମ ଅସୁବିଧା ସହିତ ତାଙ୍କ ଅସୁବିଧା ବେଳେ ମୁଁ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିଛି, ଫିଜିକାଲି ହେଲ୍ପ କରିଛି, ସବୁ ପ୍ରକାରର ହେଲ୍ପ କରିଛି, ମୁଁ ତାଙ୍କ ପାଇଁ ମେଡ଼ିକାଲରେ ଫୁଟପାଥରେ ଶୋଇଛି, ସବୁ କରିଛି, କିନ୍ତୁ ଯେତେବେଳେ ତାଙ୍କର ଫୁଲଫିଲ୍ ହେଲା ଯେତେବେଳେ ମୋର ପ୍ରୋବ୍ଲେମ୍ ଟାଇମ୍ ଆସିଲା, ଯେତେବେଳେ ମୁଁ ତାଙ୍କୁ କହିଲି କି ଏଇ ଟାଇମ୍ରେ ମୁଁ ବାହାରକୁ ଯିବାର ଅଛି, କ'ଣ ଅଛି, ଘର ଦାୟିତ୍ୱ ଟିକେ ବୁଝ, ଇଏ କର, ସେଇ ଟାଇମ୍ରେ ସେମାନେ ପଛଘୁଞ୍ଚା ଦେଲେ। ଯଦି ଜଣେ ହେଲ୍ପ ବଦଳରେ ଜଣକୁ ତୁମେ ହେଲ୍ପ ମାଗିଲେ ସେ ତୁମକୁ ହେଲ୍ପ ଦେଇପାରିବନି, ତାହେଲେ ସେଭଳିଆ ଲୋକଙ୍କ ସାଙ୍ଗରେ ତୁମେ କେବେ ବିଶ୍ୱାସ କରିବନି କି ସେଭଳିଆ ଲୋକଙ୍କ ସାଙ୍ଗରେ ତୁମେ ଚାଲି ବି ପାରିବନି, ରଖିବାକୁ ଚାହିଁଲେନି। ଆଉ ସମସ୍ତେ ପଚାରିଥିଲେ ତାଙ୍କର କ'ଣ ହେଇଛି, ସେ ପ୍ରେଗନେଣ୍ଟ ଥିଲେ ଯେହେତୁ ତାଙ୍କର କ'ଣ ହେଇଛି, ତ ମୁଁ କହିଦେଉଛି, କାରଣ ମୁଁ ଜାଣିଛି, ମୁଁ କହିଦେଉଛି ତାଙ୍କର ଝିଅ ହେଇଛି। ଆମେ ବି ସେଇଟା କେଉଁଠୁ ଜାଣିଲୁ, ସୋସିଆଲ ମିଡ଼ିଆରୁ ଜାଣିଲୁ, ନାଇଁ କି ସେ ଆମକୁ ଜଣେଇଛନ୍ତି। ଏତେ ବର୍ଷ ରହିଲା ପରେ ବି ଯଦି ଜଣେ 2 ଜଣ କଥାବାର୍ତ୍ତା ବନ୍ଦ ହେଇଯାଉଛି 2 ଜଣଙ୍କର, କିନ୍ତୁ ଏସବୁ ଘଟଣାରେ ତ ଆଟଲିଷ୍ଟ ଗୋଟେ ଫୋନ୍ କରି ଜଣେଇ ପାରିଥାନ୍ତେ ନା କି ନାହିଁ, ସେଇଟା ବି ଆମକୁ ଜଣା ହେଇନି। ଆମେ ବି ଚାହୁଁନୁ ସେ ଆମକୁ ଆଉ ଜଣାନ୍ତୁ କି କ'ଣ କରନ୍ତୁ ବୋଲି, ଯଦି ତାଙ୍କର ଇଚ୍ଛା ନାହିଁ ଆମର ବି ବିଲକୁଲ ବି ଇଚ୍ଛା ନାହିଁ ଆଉ ତାଙ୍କ ସହିତ ରିଲେସନ୍ ରଖିବାରେ, ଆଉ ଏଇଟା ହେଉଛି ଗୋଟେ ସଫା କଥା। ଆଉ କଳି ଝଗଡ଼ା କଥା ଯେଉଁ କହୁଛନ୍ତି, କଳି ଝଗଡ଼ା ଗୋଟେ ମାନେ ଗୋଟେ ପଦ କଳି ଝଗଡ଼ା ବି ହେଇନି ଆମ ଭିତରେ, ନା ତାଙ୍କ ସିଏ ଆମକୁ କିଛି କହିଛନ୍ତି, ନା ଆମେ ତାଙ୍କୁ କିଛି କହିଛୁ, ସେମିତି କିଛି ବି ହେଇନି। ମ୍ୟାଟର ହେଉଛି ଏତିକି, ତାଙ୍କ ମନକୁ କ'ଣ ଆସିଲା, ସେ କ'ଣ ପାଇଁ ଅଲଗା ହେବାକୁ ଚାହିଁଲେ, ସେଇଟା ତ ଆମେ କହିପାରୁନୁ, ତାଙ୍କ ମନ କଥା ସିଏ ଜାଣିଥିବେ। ତ ଆମେ ଯେତିକି ଦେଖିଲୁ ସେତିକି ବାସ ଆପଣମାନଙ୍କୁ କହିଲୁ, ତ ଏତିକି ହେଉଛି କଥା। ଆଉ କ'ଣ, ଏବେ ଭାବୁଛୁ ସମସ୍ତେ କ୍ଲିୟର ହେଇଯାଇଥିବେ, ଅଂଶୁକୁ କାଇଁ ଅଂଶୁ କାଇଁ ଭିଡିଓରେ ଆସୁନି, କାହିଁକି ମୁଁ ତାକୁ ଆଣୁନି, ଯେହେତୁ ସବୁ ପାଖରେ ନାହିଁ ସେଥିପାଇଁ ତାକୁ ଆସୁନି କି ଆଉ ଆସିବେ ନାହିଁ, ଆସିବେ ବି ନାହିଁ, ଧୋକାବାଜ ଲୋକଙ୍କୁ ଆମେ ପାଖରେ ରଖିବାକୁ ଚାହୁଁନା। ବହୁତ ବୁଦ୍ଧି ଶିଖିଗଲୁଣି ଆମେ, ଆମର ଆଉ ବୁଦ୍ଧି ଶିଖିବାର ନାହିଁ। ହେଲ୍ପ କାଲି ନା ପରଦିନ ଗୋଟେ ଭିଡିଓ ଆପଣ ଦେଖିଥିବେ, ମୁଁ ସେ ଭିଡିଓରେ କହୁଥିଲି ଯେ କାହାକୁ ହେଲ୍ପ କରିବି ନାହିଁ, ଫାଇନାନ୍ସିଆଲି କାହାକୁ ହେଲ୍ପ କରିବି, ମୋର ଗୋଟେ ପ୍ରକୃତି ହେଉଛି ମୁଁ ଦେଖିଦେବି, ମୋତେ କିଏ କହିବ ମୋର ଏଇଟା ହେଉନି ସେଟା ହେଇନି,
ମୁଁ କହିନି ଦେ ଆଣ କରିଦେବା, ଠିକ ଅଛି ଦେଖାଦେବେ କଣ ହେଇଛି, ନିଜ ହାତରୁ ପଇସା ଦେଇକି କରିଦେବେ, ନିଜେ ଯାଇକି ଦିନ ଗୋଟେ ଗୋଟେ ଦିନ ନିଜର ଖରାପ କରିବେ, କାମ ଛାଡ଼ିକି ତାଙ୍କ କାମ କରୁଥିବେ, କିନ୍ତୁ କଣ ଫାଇଦା ଆଉ କରିବିନି, ଆଉ ଆମର ଦରକାର ନାହିଁ। ବାସ ନିଜ କଥା ନିଜେ ଭାବିଲେ ଆହୁରି ଭଲ ରହିବ। ଏମିତିକି ଆହୁରି ବହୁତ ଗୋଟେ କଥା ଅଛି ଯୋଉଟା ମୁଁ କହିନି, ମାନେ ସେମାନେ ବି ଜାଣିନଥିବେ ବହୁତ କଥା। ଆମର ବି ବହୁତ କିଛି ପ୍ଲାନିଂ ଥିଲା କରିବାର, ତମର ମୋର ବହୁତ କିଛି ପ୍ଲାନିଂ ଥିଲା, ବହୁତ ଆଡ଼େ ଯିବାର ଥିଲା, ବହୁତ କିଛି କରିବାର ଥିଲା, ଯୋଉଟାକି ଆମେ ତାଙ୍କମାନଙ୍କ ପାଇଁ କରିପାରୁନୁ। ବାହାରକୁ ଯିବାର ଥିଲା, ପ୍ଲାନିଂ ଥିଲା ବାହାରେ ଯିବା, ଆଉଟ ଅଫ ଷ୍ଟେଟ୍ ବୁଲାବୁଲି କରିବା, କଣ କରିବା, ତାଙ୍କ ପ୍ରୋବ୍ଲେମକୁ ନେଇକି ଆମେ ଗୁଡ଼ାଏ ଜିନିଷକୁ ତ୍ୟାଗ କରିଛୁ। ମଝିରେ ତ ଆମେ ଗୋଟେ ବାହାରକୁ ଯିବାର ପ୍ଲାନିଂ କରିଥିଲୁ, ଭାବିଥିଲୁ ସମସ୍ତେ ମିଶିକି ଯିବା, ତ ଇଏ ବି ଟ୍ରିପ୍ ପ୍ଲାନିଂ କରିଦେଇଥିଲେ, କିନ୍ତୁ ଯେହେତୁ ଆମର କନସିଭ୍ ହେଲା, ଆମେ କହିଲୁ ନାଇଁ ଏଇ ଟାଇମ୍ରେ ଯିବାଟା ଠିକ୍ ହେବନି, ପରେ ଯିବା, ତାଙ୍କର ବେବି ହିସାବରେ ଯିବା, କିନ୍ତୁ ସେଇଟା ବି ହେଲାନି। ଆହୁରି ମାନେ କେବଳ ଯେ ବୁଲାବୁଲି କଥା ନୁହେଁ, କ୍ୟାରିୟର୍ ରିଲେଟେଡ଼୍ ବି ବହୁତ କଥା ତାଙ୍କ ପାଇଁ ଆମେ ସାକ୍ରିଫାଇସ୍ କରିଛୁ, କାହିଁକିନା ଆମେ ଭାବିଛୁ କି ନାଇଁ ସେମାନେ ଆମ ପାଖେ ଅଛନ୍ତି, ଏମିତି କଲେ ସେମାନେ ପ୍ରୋବ୍ଲେମ୍ ହେବ, ତାଙ୍କର ପ୍ରୋବ୍ଲେମ୍ ହେବ, ଛୁଆଟା ଅଂଶ ଛୁଆଟା ବି ହେଇଥିଲା, ତାକୁ ଛାଡ଼ିକି ବି ଆମେ ଯାଇପାରୁନଥିଲୁ, ତ ଆମେ ଟିକେ ବେଶୀ ନିଜର ଭାବିଦେଇଥିଲୁ ବୋଧ ହୁଏ, ତ ଛାଡ଼ନ୍ତୁ ଯାହା ହେଲା ହେଲା। ତ କଥା ଏତିକି ବାସ୍ କ୍ଲୋଜ୍, ଆଉ ଏଇ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ନ ଆସୁ ମୁଁ ଭାବୁଛି, କାରଣ ସବୁକିଛି କ୍ଲିୟର୍ ହେଇଗଲା। ତ ଚାଲନ୍ତୁ ବ୍ଲଗ୍ଟା ଏଠି ଏଣ୍ଡ କରିଦେବା, ଓକେ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।